लोके केमती मस्कुल होती 2024 को स्वागत करने कौन सब प्रस्तुति होती केन्द्रापड़ा माहौल पूरा सरगरम रही समस्त भितर गोटे उत्साह वातावरण नुआ वर्ष आज किसी समय पर डांस चलते एंजय कर बहुत बढ़िया लगुच 2024 मसीह को स्वागत करने वेट कर समय अपेक्षा बहुत एंजय कर बहुत खुशी अच्छे जबरदस्त डांस चलते जबरदस्त डांस समस्त भितर से उत्साह रही आज किसी समय पर नुआ वर्ष जमी आसो ताकू नहीं किमी से कि भाव में ନାଚ ଗୀତର ଆସର ଜମୁଛି ସମ୍ପୂର୍ଣ୍ଣ ଭାବରେ ନାଚ ଗୀତର ଆସର ସମସ୍ତଙ୍କ ଭିତରେ ନାଚ ଚାଲିଛି ତା ଦେହରେ ଷ୍ଟେଜ୍ର ନାଚ ତଳେ ନାଚ କାରଣ ଆଉ କିଛି ସମୟ ପରେ ଗୋଟେ ନୂଆ ବର୍ଷକୁ ଆମେ ସେଲିବ୍ରେସନ୍ କରିବା ସେଲିବ୍ରେସନ୍ କରିବା ନୂଆ ବର୍ଷ ଆଉ କିଛି ସମୟ ପରେ ଦେଖୁଛନ୍ତି ଦେଖୁଛନ୍ତି କ୍ୟା ଡ୍ୟାନ୍ସ ଆପଣମାନେ ଯେ ନୂଆ ବର୍ଷ ଆଉ କିଛି ଜୟ ଜଗନ୍ନାଥ ସମସ୍ତଙ୍କୁ 2024 ଅଭିନନ୍ଦନ ସମସ୍ତେ ଖୁସିରେ ରୁହନ୍ତୁ ଭଲରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଜୟ ଜଗନ୍ନାଥ ଦେଖୁଛନ୍ତି ସମସ୍ତଙ୍କ ମନରେ ଗୋଟେ ନୂଆ ବର୍ଷ ପୁରୁଣା ବର୍ଷ ଯିବାର ଆଉ କିଛି ସମୟ ପରେ ମାତ୍ର ଅଳ୍ପ ସମୟର ବ୍ୟବଧାନ ଯାହାପରେ ପୁଣି ଗୋଟେ ବର୍ଷ ଆରମ୍ଭ ହୋଇଯିବ ନୂଆ ବର୍ଷରେ ନୂଆ ଉନ୍ମାଦନା ନୂଆ ଉତ୍ସାହ ନେଇ ସମସ୍ତେ ସେ ଯେଉଁ ପର୍ବଟି କିଭଳି ଭାବରେ ନୂଆ ବର୍ଷକୁ ସେଲିବ୍ରେସନ୍ କରିବେ ସେମାନଙ୍କ ଭିତରେ ଗୋଟେ ସମସ୍ତେ କିଭଳି ଭାବରେ କେବଳ ଆମେ ଦେଖୁଛେ ନାଚ ଗୀତର ଯେଉଁ ମାହୋଲ ଚାଲିଛି ସେ ନାଚ ଗୀତକୁ କିଭଳି ଭାବେ ଉତ୍ସାହ ଏନ୍ଜୟ କରୁଛନ୍ତି ଦେଖୁଛନ୍ତି ଷ୍ଟେଜ୍ ଉପରେ ନାଚ ଚାଲିଛି ଷ୍ଟେଜ୍ ତଳେ ବି ନାଚ ଚାଲିଛି କାରଣ ଯେହେତୁ ଆଉ ନୂଆ ବର୍ଷ କିଛି ସମୟ ପରେ ଆପଣମାନେ ପୁରା ରେଡ଼ି ହେଇଗଲେଣି ମସଗୁଲ ପୁରା ମସଗୁଲ ଅଛି ପୁରା ମସଗୁଲ ଅଛନ୍ତି ଆଜ୍ଞା ଆଜ୍ଞା ନୂଆ ବର୍ଷ ଆଉ କିଛି ସମୟ ପରେ କେତେ ଏନ୍ଜୟ କରୁଛନ୍ତି ହଁ ଭାଇ ବହୁତ ଖୁସି ଆମର ଏଇ ପ୍ରୋଗ୍ରାମ ହେଇଗଲା ଦୁଇ ଥର ଗତ ବର୍ଷ ହେଇଥିଲା ଏ ବର୍ଷ ବି ହେଉଛି ବହୁତ ଆମେ ଖୁସିରେ ଅଛୁ ତେଣୁକରି ଏନ୍ଜୟ ଆମ ପାଇଁ ଗୋଟେ ନୂଆ ବର୍ଷ ପାଳନ କରୁଛୁ ଖୁସି ଲାଗୁଛି ଆଉ କ'ଣ ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି ଡ୍ୟାନ୍ସ କରୁଛନ୍ତି ଆପଣ ଆଉ କେତେ ଉତ୍ସାହିତ ଅଛନ୍ତି ବେଗ ଧରିକି ଡ୍ୟାନ୍ସ ତମେ ଆମେ ଦେଖୁଛେ ଯେ ଚିତ୍ର ନାଇଟ୍ ଦେଖୁଛନ୍ତି ଯେ ଗୋଟେ ଯେ
ଖୁସି ଯୋଉ ମନରେ ଖୁସି ଥାଏ ଯେ ଗୋଟେ ନୂଆ ବର୍ଷ ଆସିବ ତାକୁ ସ୍ୱାଗତ କରିବୁ, ପୁରୁଣା ବର୍ଷ ଯିବ ଆଉ ଅଳ୍ପ ସମୟ, ସେଥିପାଇଁ ଆମେ ଦେଖୁଛେ ଯେ ସମସ୍ତଙ୍କ ଭିତରେ କିଭଳି ଭାବରେ ଉତ୍କଣ୍ଠିତ ନାଚିବ, କେବଳ ନାଚ କେବଳ ନାଚ ନାଚ ନାଚରେ ପୁରା ମଜବୁତ ସମସ୍ତେ କିଭଳି ଭାବେ ଦେଖୁଛନ୍ତି କି ଆମର ଆଗେ ସବୁ ନାଚିବା ପାଇଁ ସମସ୍ତଙ୍କ ମନରେ ଗୋଟେ ସମସ୍ତେ କହିବାର କିଛି ଯେ ଯେହେତୁ ଗୋଟେ ନୂଆ ବର୍ଷ ପାଖେଇ ଆସୁଛି, ଆପଣ ଦେଖିବେ ଆମେ ଆଉ ନୂଆ ବର୍ଷ କିଛି ସମୟ ପରେ ପୁରା ଏନ୍ଜୟ କରୁଛନ୍ତି, ଆପଣ କେତେ ମସ୍ତି ହବ, ବହୁତ ବଢିଆ ଲାଗୁଛି, କଣ ନୂଆ ବର୍ଷ ପ୍ଲାନିଂ ଅଛି, କିଛି ପ୍ଲାନିଂ ନାହିଁ, ସାଙ୍ଗ ସାଥିଙ୍କ ମସ୍ତି କରୁଛୁ, ବହୁତ ବଢିଆ ଲାଗୁଛି, ବୁଲିବା ଖାଇବା ପିଇବା ଏନ୍ଜୟ କରିବା ଆଉ କ'ଣ, ବୁଲିବା ଖାଇବା ପିଇବା ଏନ୍ଜୟ କରିବା ମସ୍ତି କରିବା, ଆମେ ଦେଖୁଛୁ ଯେ ଯୁବକ ମାନେ କିଛି ତେଣୁ ସମସ୍ତଙ୍କ ଭିତରେ ଏବଂ ଆମେ ସେ ସେଲିବ୍ରେସନକୁ ସେଇ ସେଲିବ୍ରେସନ ସେଲିବ୍ରେସନ ଓନ୍ଲି ସେଲିବ୍ରେସନ, ତେଣୁ କହିବାକୁ ଗଲେ ଆଉ କିଛି ସମୟ ପରେ ନୂଆ ବର୍ଷ ଆରମ୍ଭ ହବ, ଭାବରେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ସେଲିବ୍ରେସନ ମୋଡ଼ରେ ଏବଂ ଜିରୋ ନାଇଟ୍ ସେଲିବ୍ରେସନରେ ସମସ୍ତେ ମସଗୁଲ ହୋଇଛନ୍ତି। ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ବିଶେଷ କରି ଯୁବପିଢ଼ି ଆଜି ମସଗୁଲ ହୋଇଛନ୍ତି ସମସ୍ତଙ୍କର ଅପେକ୍ଷା 2024 ଆଗମନକୁ। ତେବେ କେନ୍ଦ୍ରାପଡ଼ାରୁ ଚିତ୍ର ଦେଖୁଥିଲେ।